ଭାଇର ଶଳାକୁ ପ୍ରେମ କଲା ଆଉ ସେଇ ଯୁବକକୁ ବାହା ହେବାକୁ ଜିଦି ଧରି ବସିଲା। ହେଲେ ଯୁବକ ଜଣକ ତା କଥାରେ ରାଜି ନ ହେବାରୁ ତାକୁ ଜଙ୍ଗଲକୁ ଡାକି ତା ସହ ଏମିତି କିଛି କରିଦେଲା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ନଣନ୍ଦ ହୋଇ ଭାଉଜର ଭାଇକୁ ପ୍ରେମ କରୁଥିଲା ଆଉ ତାରି ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲା। କିନ୍ତୁ ଅନ୍ୟପଟେ ଯୁବକ ଜଣକ ତାକୁ ପ୍ରେମ କରିବାକୁ ମନା କରୁଥିବା ବେଳେ ଯୁବତୀ କିନ୍ତୁ ଦିନ ରାତି ତାଙ୍କ ପଛରେ ପଡ଼ିଯାଇଥିଲା। ହଁ ଆଜ୍ଞା, ଏ ଯୁବକ ଜଣକ ହେଉଛନ୍ତି ସୋନୁ, ଯିଏକି ଏଇ ଏକ ମାସ ତଳେ ବିବାହ କରିଥିଲେ। କିନ୍ତୁ ପରିବାର ଲୋକଙ୍କ କଥାରେ ରାଜି ହୋଇ ବାହା ହେବା ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇଥିଲା ଆଉ ବାହାଘରକୁ ଏକ ମାସ ଠିକ୍ ଭାବରେ ନ ପୂରୁଣୁ ଆଜି ସେଇ ଯୁବକର ମଲାଦେହ ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି। କିନ୍ତୁ ଏଇ ଯୁବକର ମୃତ୍ୟୁ ପଛରେ ଥିବା ସେ କାରଣକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୋନୁ ନାମକ ଏହି ଯୁବକ ମଧୁମିତା ନାମକ ଏହି ଯୁବତୀକୁ ପ୍ରେମ କରୁଥିଲେ। ସମ୍ପର୍କରେ ସୋନୁ ମଧୁମିତାଙ୍କ ଭାଉଜର ଭାଇ ହୋଇଥିବା ବେଳେ ସେ ତାଙ୍କୁ ନିଜର କରିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ମଧୁମିତାଙ୍କର ଏ ପ୍ରସ୍ତାବରେ ରାଜି ନଥିଲେ ସୋନୁ ଆଉ ତାଙ୍କୁ ଛାଡ଼ି ନିଜ ପରିବାର ଲୋକଙ୍କ କହିବା ଅନୁଯାୟୀ ବାହା ହୋଇଯାଇଥିଲେ। କିନ୍ତୁ ବିବାହର ଚାରିଦିନ ପରଠାରୁ ସୋନୁଙ୍କର କୌଣସି ଖବର ମିଳୁନଥିଲା। ଏପଟେ ପରିବାର ଲୋକେ ତାକୁ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ତା'ର କୌଣସି ଖବର ମିଳିନଥିଲା ଆଉ ଏବେ ସେହି ସୋନୁର ମଲାଦେହ ଜଙ୍ଗଲ ଭିତରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ମଧୁମିତା ଉପରେ ସନ୍ଦେହ କରି ତାକୁ ଗିରଫ କରିଥିଲା ଆଉ ସେହି ସମୟରେ ମଧୁମିତା ନିଜେ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାରା ଝାଡ଼ଖଣ୍ଡରେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଏ1 ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ କଳାକେଶର ମୂଳମନ୍ତ୍ର।